ମୁଁ ବିଗିନିଂରୁ କହୁଛି, ଟ୍ରିପଲ୍ ଇଞ୍ଜିନ୍ ସରକାର ଯେଉଁଦିନ ଚାହିଁବ ସେଇଦିନ ଗୋଟେ ଘଣ୍ଟାରେ ହେଇଯାଇପାରିବ। ପ୍ରାଇମ୍ ମିନିଷ୍ଟର ଯଦି ଦୁଇଟା ରାଜ୍ୟର ଇଞ୍ଜିନିୟର ଇନ୍ ଚିଫ୍ ମାନଙ୍କୁ ଡାକିକିରି ଏବଂ CWC, central water commissioner ଚେୟାରମ୍ୟାନକୁ ଡାକିକିରି ଘଣ୍ଟେ ଭିତରେ କହ, ସଲ୍ୟୁସନ୍ ଦିଅ ବୋଲେ ସଲ୍ୟୁସନ୍ ମିଳିଯିବ। ଦୁଇଟା ରାଜ୍ୟକୁ ସାଇନ୍ କର ବୋଲି କହିଦେଲେ ଗଲା, ଫିନିଶ, କାମ ଖତମ। ସେଥିରେ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ, କୌଣସି ଜିନିଷର ଆବଶ୍ୟକତା ନାହିଁ। ତଥାପି ଟ୍ରିବ୍ୟୁନାଲ ଗୋଟେ କରାଯାଇଛି। ତ ସେ ଟ୍ରିବ୍ୟୁନାଲକୁ ଯଦି ଏକ୍ସଟେନସନ୍ ବି ଦେଉନାହାନ୍ତି, ବର୍ତ୍ତମାନ ପରେ ଟକ୍ ଚାଲିଛି, କଥାବାର୍ତ୍ତା ହେଉଛି, ମାନେ ଟ୍ରିବ୍ୟୁନାଲକୁ ଏକ୍ସଟେନସନ୍ ଦେବ ନା। ବିବାଦ ଏତିକିରେ ସ୍ୱାହା ହେଲା। ଏ ବିବାଦ ଏମାନେ କେବେ ସମାଧାନ କରିପାରିବେନି। ଏଟିଚ୍ୟୁଡ଼ଟା କ୍ଲିଅରଲି ସେମାନେ ଏକ୍ସପୋଜ୍ କରୁଛନ୍ତି ଯେ ମହାନଦୀ ଜଳ ବିବାଦରେ ଆମର ଇଣ୍ଟରେଷ୍ଟ ନାହିଁ, ତାଙ୍କର ଇଣ୍ଟରେଷ୍ଟ ନାହିଁ। ବିଶେଷ କରି Odisha is the major stakeholder। Mahanadi ଜଳରେ ସେମାନେ ଡ୍ୟାମ୍ ସବୁ ତିଆରି କଲେଣି। ପାଣି ଯଦି ଆମେ ନିର୍ଦ୍ଦିଷ୍ଟ ଆମର ରିକ୍ୱାରମେଣ୍ଟ ହିସାବରେ, ସେ ଆମର ଆବଶ୍ୟକତା ଅନୁଯାୟୀ ପାଣି ଆମେ ମହାନଦୀରେ ବେସିନରେ ପାଇବୁ ନାହିଁ, ତାହେଲେ ଆମର ବାକି କେନାଲ ଗୁଡ଼ାକର ଉପରେ ପ୍ରଭାବ କ'ଣ ପଡ଼ିବ? ନଦୀ ଦୁଇ ପଟେ ଥିବା ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ କ'ଣ ପଡ଼ିବ? ନଦୀ ଦୁଇ ପଟେ ଥିବା ଚାଷ ଯେଉଁ ହେଉଛି, ଆମର ବିଭିନ୍ନ ପ୍ରକାର ଚାଷ ହେଉଛି, ତାର ଉପରେ ପ୍ରଭାବ କ'ଣ ପଡ଼ିବ? ଆମର ଇକୋନୋମି କେତେ ପ୍ରଭାବିତ ହେବ? ଏପଟେ ନଦୀମାନଙ୍କରୁ ପାଣି ନେଇକରି ଯେଉଁ ପାଣି ପାଇପ୍ ଜରିଆରେ ଷ୍ଟିଲ୍ ବିଭିନ୍ନ କମ୍ପାନୀ ତାଙ୍କର ଫ୍ୟାକ୍ଟ୍ରିମାନଙ୍କୁ, ପ୍ଲାଣ୍ଟମାନଙ୍କୁ ପଠାଇବା କାମ ଆରମ୍ଭ ହେଇଗଲାଣି। ବୋଲେ ପାଣି କେଉଁଠୁ ଆସିବ ଓଡ଼ିଶାରେ, ମୁଁ ବୁଝିପାରୁନାହିଁ। ପାଣିର ଯେଉଁ ଯେତେ ଶିଳ୍ପ ହେଲାଣି, ଯେତେ କୋଇଲା ଖନନ କଲେଣି, ହାହାକାର ମଚିବ ଏବଂ ଓଡ଼ିଶା ବହୁତ ବଡ଼ କ୍ଷତିଗ୍ରସ୍ତ ହେବ। ଏ କଥାକୁ ମୁଁ ନିବେଦନ କରିବି, ମୁଖ୍ୟମନ୍ତ୍ରୀ ତୁରନ୍ତ ଆଗତ ଟ୍ରିବ୍ୟୁନାଲକୁ ଏକ୍ସଟେନସନ୍ ଦିଅନ୍ତୁ ଏବଂ ଆକୁ ଜୋର ସହିତ ଓଡ଼ିଶାବାସୀଙ୍କର ଫିଲିଂକୁ ନେଇକି ମହାନଦୀ ପାଇଁ ସେ ସରକାର ପାଖରେ ଉପସ୍ଥାପନ କରନ୍ତୁ। That can be. କ'ଣ ହେବ ତାପରେ ଅଲଗା କଥା, ତାର ସରକାର କ'ଣ କରିବେ, କିନ୍ତୁ ଷ୍ଟ୍ରଙ୍ଗଲି ପ୍ରାଇମ୍ ମିନିଷ୍ଟର କରନ୍ତୁ। ଏଭଳିଆ ଡେଡ଼ଲକ୍ ସିଚୁଏସନ୍ ଜାଣି ଶୁଣିକି ବିଜେପି ଲିଡରସିପ୍ ଓଡ଼ିଶାରେ କ୍ରିଏଟ୍ କରୁଛନ୍ତି। ଟ୍ରିବ୍ୟୁନାଲକୁ ଗଲେ କାହିଁକି? ପୂର୍ବ ସରକାର ବିରୋଧୀ ଦଳ ସରକାର ଥିଲା, ଜିଦ୍ଦି କରିକି ସେମାନେ ଫାଇଟ୍ କରିଥାନ୍ତେ ବୋଲେ ଭାରତ ସରକାର ଝୁକିଥାନ୍ତା ଏବଂ ସମାଧାନ କରାଇଥାନ୍ତା। ଭାରତ ସରକାର ସମାଧାନ କରାଇବାର ଏଟିଚ୍ୟୁଡ଼ ଦେଖାଇଲେ ନାହିଁ ଏବଂ ପୂର୍ବ ସରକାର ଗୋଟେ ଆଇୱାସ୍ କରିବା ପାଇଁ, ଓଡ଼ିଶା ଲୋକଙ୍କୁ ଠକିବା ପାଇଁ ସେଭଳିଆ କରିଦେଲେ। Both the things are not encouraging in case of Mahanadi. ତେଣୁ ମହାନଦୀ ଆମର ଏତେ ବଡ଼ ରିସୋର୍ସ, ସେଇଟା ଡ୍ରାଏ ହେବାକୁ ଯାଉଛି। ଟ୍ରିବ୍ୟୁନାଲ ତାର ଜାଗାରେ ଠିକ୍ ଅଛି। ଟ୍ରିବ୍ୟୁନାଲକୁ ତଥ୍ୟ ଦେବା କଥା। ଟ୍ରିବ୍ୟୁନାଲ କହିବା ତଥ୍ୟ ନ ଦେବା ପାଇଁ କିଏ କହିଲା? କାହିଁକି ଜଳସେଚନ ବିଭାଗ ବାଲେ, ଇରିଗେସନ ଡିପାର୍ଟମେଣ୍ଟ ତଥ୍ୟ ଦେଉନାହାନ୍ତି? ଗୋଟେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାକୁ ଇରିଗେସନ କନସର୍ନ ଡିପାର୍ଟମେଣ୍ଟ ଗୁଡ଼ାକ ଫିଡ଼ବ୍ୟାକ୍ ଯୋଗାଇବା କଥା ଆଉ ଦେବାର କଥା, ପଏଣ୍ଟ ଅଫ୍ ଆର୍ଗୁମେଣ୍ଟ ଦେବା କଥା, ସେ ଦେଉନାହାନ୍ତି।